ଦଶମିକ ସଂଖ୍ୟାକୁ ଆମେ କିଭଳି ଭାବେ ୱାର୍ଡ଼ରେ ଲେଖିପାରିବା, ଏଇଟା ହେଉଛି ଆମର ଯେମିତି ତୁମର ଇଣ୍ଟିଜର ବା ଜେନେରାଲ ନ୍ୟାଚୁରାଲ ସଂଖ୍ୟା ତୁମର ଥିଲା, ତେରା ଶହକ ଘର, ଦଶକଘର, ଏକ ଘର, ସେଭଳି ଭାବରେ ଦଶମିକ ପରେ ଯେଉଁ ସଂଖ୍ୟା ରହିବ ତାକୁ ଆମେ କହିବା ଦଶାଂଶ, 1/10। ତାପରେ ଯଦି ଆଉ ଗୋଟେ ଆସିଲା ତାକୁ ଆମେ କହିପାରିବା ଶତାଂଶ, ଶତାଂଶ ଯେଉଁଟାକି 1/1000। ଓକେ, ସେଇଭଳି ଭାବରେ ବର୍ତ୍ତମାନ ଆମେ ଗୋଟେ ଉଦାହରଣ ସହ ସମାଧାନ କରିବା। ସେ କହିଛି ନିମ୍ନରେ ବିସ୍ତୃତ ପ୍ରମାଣ ଲେଖାହୋଇଥିବା ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କର, ହେଲା। ତ ସେ କ'ଣ କହିଛି, ଏଇ ଯେଉଁ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା କେମିତି, ପ୍ରଥମେ ଦେଖ 3, 1। 3, 1 ମାନେ କ'ଣ, ଏଇଟା ଏଇଠି ଦେଖ 3 × 1, 3, 1 ଏବଂ ଏବଂ ପ୍ଲସ୍ 5, 10, 5 ଦଶାଂଶ, ଦଶାଂଶ କେଉଁଟା, ଦଶାଂଶ ହେଲା 1/10 ଇଣ୍ଟୁ 1/10। ତାହେଲେ ଦେଖ କେତେ ଆସୁଛି, ତାହେଲେ ଆସିଲା 3 + 5/5 କେତେ 0.5 ହୋଇଛି, ଇକ୍ୱାଲ୍ ଟୁ କେତେ ହେଲା 3.5। ସେଇଭଳି ଭାବରେ ତାରେ ତୁମର ଖଟା କେତେ ଆସୁଛି, ଖଟା 2, 10, 4, 1 ଏବଂ 6 ଦଶାଂଶ। ଲେଖ 2, 10, 10 ଘରେ କେତେ ଅଛି 10, ତାହେଲେ 2, 10 2 × 10। ଓକେ, ତ ସେଇଭଳି ଆସିଲା। ତାପରେ 4, 1, 4 × 1 4 × 1 ପ୍ଲସ୍ କେତେ ଅଛି, 6 ଦଶାଂଶ, 6 × 10। ତାହେଲେ ଦେଖ ଏଇଟା କେତେ ଆସିଲା, ଏଇଟା ହେଇଗଲା 20 ପ୍ଲସ୍ 4 ପ୍ଲସ୍ କେତେ ହେଇଯିବ, ଏଇଟା 0.6 ଆସିବ। ତାହେଲେ କେତେ ହେଇଯାଉଛି ଦେଖ, 20 ପ୍ଲସ୍ 24 ପ୍ଲସ୍ 0.6, ତାହେଲେ କେତେ ଆସିଗଲା 24.6 ଆର ମୂଲ୍ୟ। ତୁମେ ଏଇଟାକୁ ମଧ୍ୟ ଓଲଟା ଲେଖିପାରିବ, ଯଦି ତୁମକୁ ଏଇ କୋଶ୍ଚିନ୍ ଦିଆଗଲା 3.5 ଦେଇଛି, ତାହେଲେ ଆକୁ ତୁମେ କେଉଁଠି ଲେଖ ନା ବିସ୍ତୃତ ପ୍ରଣାଳୀ ଲେଖ ବା ତାକୁ ୱାର୍ଡ଼ରେ ପ୍ରକାଶ କର। ତାହେଲେ ଲେଖିବ କ'ଣ, 3, 1, କାରଣ ଏକ ଘରେ 3 ଅଛି, 3, 1, ତାହେଲେ ଗୋଟେ ଦଶମିକ ସଂଖ୍ୟା ପରେ ଗୋଟେ 5 ଅଛି, 5 ଦଶାଂଶ, ସେଇଭଳିଆ 24.6 ଅଛି। ତାହେଲେ ଲେଖିବ 2 ଜାଗାରେ କ'ଣ, 10 ଘରେ ଅଛି 2, 10, 4, 1 ଏବଂ 6 ଦଶାଂଶ। ଦେଖ ବର୍ତ୍ତମାନ ଉଦାହରଣ, ଆଉ ଗୋଟେ ଉଦାହରଣ ଦେଖାଉଛି ତୁମକୁ। ସେଠି କ'ଣ ଅଛି, ଏଠି ଅଛି ସଂଖ୍ୟାଗୁଡ଼ା ତୁମକୁ ଦେଇଦେଇଛି। ଦେଖ ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ କ ଏବଂ ଖ ଦେଇଛି, ତାର ବିସ୍ତୃତ ପ୍ରଣାଳୀ ତୁମେ ଲେଖିବ। ତାହେଲେ ଆମେ ଜାଣିଛ ବିସ୍ତୃତ ପ୍ରଣାଳୀ କେମିତି ଲେଖିବା, 20.5। ତାହେଲେ କେତେ ହେଉଛି 2, 10, 2, 10 ମାନେ କେତେ, 2 × 10, 0, 1, 0 × 1 ପ୍ଲସ୍ 5 ଦଶାଂଶ, ଦଶାଂଶ ମାନେ କେତେ 5 × 1/10। ତାହେଲେ କେତେ ହେଇଗଲା, ଏଇଟା 20, ଏଇଟା କେତେ ହେଇଗଲା, ଏଇଟା 0 ହୋଇଯିବ, 0 ପ୍ଲସ୍ କେତେ ହେଇଗଲା ନା 5/10। ତାହେଲେ ଏଇଟା ହେଉଛି ତାର ବିସ୍ତାରିତ ରୂପ। ତାହେଲେ ସେଭଳି ଖଟା ଦେଖ, ଖଟା ହେଉଛି କେତେ 31.57। ତାହେଲେ ଏଇଟାକୁ ଲେଖ, ଏଇଟା କେମିତି ଲେଖିବ, 31 ହେଲା 3 × 10 ପ୍ଲସ୍ 1 × 1, ଏଇଟା ଏକକ ଘରେ ଅଛି, ଏଇଟା ଏକକ ଘର, ଏଇଟା ହେଉଛି ତୁମର ଦଶକ ଘର, ଆଉ ଏଇଟା କ'ଣ ହେଉଛି ଦଶାଂଶ, 5 ଦଶାଂଶ, 5 × 1/10 7 ଶତାଂଶ, ଦଶାଂଶ ପରେ 57 ଶତାଂଶ ମାନେ 1/100 ଦେଖିପାରିଲ। ତାହେଲେ ଏଇଟାକୁ ବର୍ତ୍ତମାନ ଟିକେ ସମାଧାନ କରିଦିଅ, 30 + 1 ପ୍ଲସ୍ କେତେ ହେଲା 5/10 ପ୍ଲସ୍ କେତେ ହେଲା 1/100, ଏଇଟା ହେଉଛି ତାର ବିସ୍ତାରିତ ରୂପ।